ଗ୍ରାମରେ ଜଣେ ଚକୁଳିଆ ପଣ୍ଡା ନାମକ ଭିକାରୀ ବ୍ରାହ୍ମଣଟିଏ ରହୁଥିଲା। ସେ ଥିଲା ଭାରି ଦରିଦ୍ର। ସେ ଆଉ ତା ମା 2 ଜଣ ରହୁଥିଲେ। ଚକୁଳିଆ ପଣ୍ଡା ପ୍ରତିଦିନ ଭିକ ମାଗିବା ପାଇଁ ଯାଏ। ଯାହା ଆଣେ ତାଙ୍କେ ମା ପୁଅ 2 ଜଣ ଆରାମରେ ଚଳିଯାଆନ୍ତି। ଚକୁଳିଆ ପଣ୍ଡା ଦିନେ ଗୋଟିଏ ଗାଁକୁ ଭିକ ମାଗିବା ପାଇଁ ଯାଇଥାଏ। ମା ମା ଭିକ ଗଣ୍ଡେ ଦିଅ ଗୋ ମା। ଘଡ଼ି ଆସି 7ଟା ବାଜିଲାଣି। ମୋତେ ପୁଣି ଆର ଗାଁକୁ ଯିବାକୁ ପଡ଼ିବ। ଆରେ ସବୁଦିନ କ'ଣ ମୁହଁ ଉଠେଇ ଚାଲି ଆସୁଛୁ? ଏଠି କ'ଣ ଅନ୍ନ ଛତ୍ର ଖୋଲା ହେଇଛି? ଯା ଯା, ଆଜି ଚାଉଳ ନାହିଁ। ସେଦିନ ସେ କାହା ମୁହଁ ଚାହିଁ ଆସିଥିଲା କେଜାଣି, ମୁଠାଏ ହେଲେ ଚାଉଳ ତାକୁ ମିଳିଲା ନାହିଁ। ସେ ଭାବିଲା, ଖାଲି ହାତଟାରେ କାହିଁକି ବା ଆଉ ଘରକୁ ଯିବି? ଘରେ ତ ଖାଇବା ପାଇଁ ଗଣ୍ଡାଏ ନଥିବ। ବୁଢ଼ୀ ମାଟି ବି ଉପାସରେ ପଡ଼ି ରହିଥିବ। ଏମିତି ଭାବି ଭାବି ସେ ପହଞ୍ଚିଗଲା ଗୋଟିଏ ପଦ୍ମ ପୋଖରୀ ପାଖରେ। ପୋଖରୀଟି ଭାରି ସୁନ୍ଦର, କଳା ଭଅଁର ଭଳି ପାଣି। ସେ ଭାବିଲା, ଏ ପୋଖରୀରୁ ଆଞ୍ଜୁଳାଏ ପାଣି ପିଇ ଦେଇ ହେଲେ ଭୋକ ମାରିଦେବି। ଏଣୁ ସେ ଆଞ୍ଜୁଳାଏ ପାଣି ପିଉଥାଏ ଓ ମନକୁ ମନ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ସୁଆଦିଆ ତରକାରୀ ଖାଉଁ, ଖେଚୁଡ଼ି ଖାଉଁ, ଉପମା ଖାଉଁ। ଏମିତି ମନକୁ ମନ କହି ହୋଇ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗା ମାତା ରହୁଥିଲେ। ଚକୁଳିଆ ପଣ୍ଡାର ଏମିତି ଦୁଃଖ ଦେଖି ମାଙ୍କର ଭାରି ଦୟା ହେଲା। ମା ତ ଉଡ଼ିଗଲା ଚଢ଼େଇର ପେଟ କଥା ବି ଜାଣିପାରନ୍ତି। ଆରେ ଏ ଚକୁଳିଆ ପଣ୍ଡାଟା ବାରଦୁଆର ବୁଲି ବୁଲି ବଡ଼ କଷ୍ଟ ପାଇଲାଣି। ଭୋକ ବିକଳରେ ପାଣି ଆଞ୍ଜୁଳାଏ ପିଉଛି। ନା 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 ନା, ମୋତେ ତା ପାଇଁ କିଛି କରିବାକୁ ପଡ଼ିବ। ଏହା ଭାବି ଗଙ୍ଗା ମାତା ଗୋଟିଏ ହାଣ୍ଡିରେ ଚକୁଳିଆ ପଣ୍ଡା ଯେତେ ଦରବର ନାଁ କହିଥିଲା ସମସ୍ତ ଦରବ ହାଣ୍ଡିରେ ସଜାଡ଼ି ତା ଉପରେ ପଲମ ଘୋଡ଼ାଇ ଚୁପ୍ କରି ପାଣିରେ ଭସାଇ ଦେଲେ। ହାଣ୍ଡିଟି ଭାସି ଭାସି ଆସି ଚକୁଳିଆ ପଣ୍ଡା ପାଖରେ ପହଞ୍ଚିଲା। ଆରେ ଏଠି ତ କିଛି ନଥିଲା। ହାଣ୍ଡିଟା କୋଉଠୁ ଆସିଲା? ଯେତେବେଳେ ହାଣ୍ଡିଟିକୁ ଉପରକୁ ଆଣି ପଲମ କାଢ଼ିଲା, ଦେଖେ ତ ସେ ଯେତେ ଦରବର ନାଁ କହିଥିଲା ହାଣ୍ଡି ଭିତରେ ସେ ସମସ୍ତ ଦରବ ଅଛି। ଚକୁଳିଆ ପଣ୍ଡା ସବୁ ଖାଦ୍ୟ ବାହାର କରି ପେଟ ପୂରା ଖାଇଲା। ଆରେ ଆହୁରି ତ ଅନେକ ଖାଇବା ବଞ୍ଚି ଯାଇଛି। ଆଉ ମୋ ପେଟ ବି ପୁରି ସାରିଲାଣି। ଯାଉଛି ଏ ଖାଇବାକୁ ଘରକୁ ନେଇଯିବି। ମା ଯାହା ଖାଇବ ଖାଇବ, ଆଉ ଯାହା ବଞ୍ଚିବ ମୁଁ ପୁଣି ରାତି ଖାଇଦେବି।
ଘରେ ପହଞ୍ଚି ହାଣ୍ଡିଟିକୁ ହାଣ୍ଡିଶାଳ ଶିକାରେ ରଖିଦେଲା। ଆଉ ଖଣ୍ଡେ ମସିଣା ପକାଇ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରି ଶୋଇଲା। ବୁଢ଼ୀ ଦୁଃଖ କରି ଘରେ ପହଞ୍ଚି ଦେଖିଲା ବେଳକୁ ଆରେ ଇଏ କଣ ଘୁଙ୍ଗୁଡ଼ି ମାରି ଶୋଇଛି? ଘର ମହ ମହ ବାସ୍ନା ହଉଛି ଓ ଶିକାରେ ହାଣ୍ଡିଟିଏ ଟଙ୍ଗା ହୋଇଛି। ବୁଢ଼ୀ ହାଣ୍ଡିଟିକୁ ତଳକୁ ଆଣି ଦେଖେ ତ ହାଣ୍ଡିରେ ଦିବ୍ୟସ୍ୱର ଅନ୍ନ ରହିଛି। ବୁଢ଼ୀ ଆରାମରେ ବସି ପେଟ ପୁରା ଖାଇଲା। ଆରେ ବାଃ, ଏମିତି ସୁସ୍ୱାଦ ଭୋଜନ ସବୁଦିନ ମିଳନ୍ତା କି? ଦିନ ଯାଇ ରାତି ଆସିଲା। ଘର ଉପରେ ଜହ୍ନ ଆଲୁଅ ପଡ଼ିଥାଏ। ବୁଢ଼ୀ ଆଉ ଚକୁଳିଆ ପଣ୍ଡା ଘର ଅଗଣାରେ ବସିଥାନ୍ତି। ବୁଢ଼ୀ ପୁଅକୁ ପଚାରିଲା, ଆରେ ପୁଅ, ଆଜି ଯେଉଁ ସୁସ୍ୱାଦ ଭୋଜନ ହାଣ୍ଡିଟା ରହିଥିଲା ତାକୁ କୋଉଠୁ ପାଇଲୁ କି? ଚକୁଳିଆ ପଣ୍ଡା ଏଣେ ତେଣେ ଅନାଇ ତା ମା ପାଖକୁ ଘୁଞ୍ଚି ଯାଇ ତା ମା କାନରେ ସବୁ କଥା କହିଲା। ଏ ମା, ସତରେ? ମୁଁ କଣ ତତେ ମିଛ କହୁଛି? ଆରେ ପୁଅ, ତୁ ଏତେ କଷ୍ଟ କରି 9 ଗାଁ 6 ଗାଁ କାହିଁକି ବୁଲିବୁ? କାଲି ସେଇ ପୋଖରୀ କୂଳକୁ ଚାଲିଯିବୁ। ପୁଣି ହାଣ୍ଡିଟିଏ ନେଇ ଆସିବୁ ଯେ ଆମେ 2 ଜଣ ଆରାମରେ ବସି ଖାଇବା। ସବୁଦିନ ଚକୁଳିଆ ପଣ୍ଡା ପୋଖରୀକୁ ଆସି ଭାତ ଖାଉ ଡାଲି ଖାଉ କହି ପାଣି ପିଏ। ଆଉ ଯେବେ ହାଣ୍ଡିଟି ଭାସି ଆସେ ହାଣ୍ଡିରେ ଥିବା ଅନ୍ନ ପେଟ ପୁରା ଖାଏ। ଆଉ ଯାହା ବାକି ରହିଯାଏ ଘରକୁ ନେଇ ପଳାଏ। ତାଙ୍କର ଆଉ ଚିନ୍ତା ଅର୍ଥ ନଥାଏ। ସେ 2 ଜଣ ଆଉ ଦୁଃଖ ଧନ୍ଦା ମଧ୍ୟ କଲେ ନାହିଁ। ଖେଚୁଡ଼ି ଖାଉଁ, ଉପମା ଖାଉଁ, ଆରିସା କାକରା ଖାଉଁ। ଆରେ ଏ ମା ପୁଅ 2 ଜଣ ଯାକ ଭାରି ଅଳସୁଆ ହେଇଗଲେଣି। ଏଇଠୁ ମାଗଣା ଖାଦ୍ୟ ମିଳୁଛି ବୋଲି କାମଧନ୍ଦା କରିବାର ନାଁ ଧରୁନାହାନ୍ତି। ନାଇଁ, ଏମାନଙ୍କୁ ପାନେ ଦେବାକୁ ପଡ଼ିବ। ଏଥର କିନ୍ତୁ ଗଙ୍ଗା ମାତା ନୂଆ ରକମର ହାଣ୍ଡିଟିଏ ତିଆରି କଲେ। ସେ ହାଣ୍ଡି ଭିତରେ ଗୁଡ଼ାଏ ବିଧା, ଗୋଇଠା, ଚାପୁଡ଼ା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, କହୁଣି ଘୋଷା ପର୍ଯ୍ୟନ୍ତ ଏମିତି ଯେତେ ସବୁ ମାଡ଼ ଅଛି ସବୁ ମାଡ଼ ଯାକ ସେ ହାଣ୍ଡିରେ ସଜାଡ଼ି ପଲମ ଘୋଡ଼ାଇ ଦେଇ ଚକୁଳିଆ ପଣ୍ଡା ପାଖକୁ ଭସାଇ ଦେଲେ। ଚକୁଳିଆ ପଣ୍ଡା ଏଣେ ତେଣେ ଚାହୁଁଥାଏ କି କେତେବେଳେ ସେ ହାଣ୍ଡିଟି ଆସିବ ଓ ସେ ସୁନା ପିଲା ପରି ହାଣ୍ଡିଟିକୁ ବୋହି ନେବ। କିଏ?
କିଏ? ଏ ବୋଉ, ଏ ବାପା, ଏ ଦାଦା, ଏ ଖୁଡ଼ି ମରିଗଲି ଲୋ। ତାପରେ ବିଧାକୁ ବିଧା ଚାପୁଡ଼ା ଗୋଇଠା ରାମ୍ପୁଡ଼ା କାମୁଡ଼ା ଖାଲି ତା ମାଡ଼ ଗୁଡ଼ା ବସିବାକୁ ଲାଗିଲା। ଠିକ୍ ଏତିକି ବେଳକୁ ତା ମୁଣ୍ଡକୁ କ'ଣ ବୁଦ୍ଧି ଜୁଟିଲା କେଜାଣି ଢାକୁଣିଟିକୁ ନେଇ ହାଣ୍ଡିରେ ଘୋଡ଼ାଇ ଦେଲା। ଯେମିତି ଢାକୁଣିଟାକୁ ଘୋଡ଼ାଇ ଦେଇଛି ସେମିତି ସଙ୍ଗେ ସଙ୍ଗେ ମାଡ଼ ବନ୍ଦ। ଚକୁଳିଆ ଏଣେ ତେଣେ ଦେଖୁଥାଏ, କିଏ ଅଛି ଯେ କାହାକୁ କହିବ? ତା ଦେହ ଯାକ ଖାଲି ଦରଜ ହେଉଥାଏ। ଏସବୁ ମୋ ମା ପାଇଁ ହେଲା। ସେ ସିନା ବୁଦ୍ଧି ବତେଇଲା ବୋଲି ମୁଁ ନିତି ଆସି ହାଣ୍ଡି ନେଇଛି। ତାରି ପାଇଁ ମୁଁ ଆଜି ମାଡ଼ ଖାଇଲି। ଏଣୁ ସେ ହାଣ୍ଡିଟିକୁ ନେଇ ଘରକୁ ଚାଲିଲା। ସବୁଦିନ ଭଳି ହାଣ୍ଡିଶାଳ ଶିକାରେ ଟାଙ୍ଗିଦେଲା ଆଉ ଭିକ ମାଗିବା ପାଇଁ ବାହାରକୁ ବାହାରିଗଲା। ବୁଢ଼ୀ କୁଆଡ଼େ ଯାଇଥିଲା କେଜାଣି? ହାଣ୍ଡିଟିକୁ ଓହ୍ଲାଇ ଆଣି ଯେମିତି ଢାଙ୍କୁଣୀ ଖୋଲି ଦେଇଛି, ବୁଢ଼ୀ ଆଉ ଯାଏ କୁଆଡ଼େ? ହେଲା ତ ମାଡ଼ ଉପରେ ମାଡ଼। ମରିଗଲି ରେ, ମରିଗଲି ରେ। ଏଣେ ଶୂନ୍ୟବାଣୀ ହେଉଥାଏ, କେତେ ଖାଇବୁ ଖା, ଏଇନେ ପିଠା ଖା। ହଠାତ୍ ବୁଢ଼ୀ ମନରେ କ'ଣ ଆସିଲା କେଜାଣି ହାଣ୍ଡିରେ ଢାଙ୍କୁଣୀଟିକୁ ନେଇ ଘୋଡ଼ାଇ ଦେଲା। ଏବେ ତ ମାଡ଼ ପୁରା ବନ୍ଦ। ବୁଢ଼ୀ ଟିକେ ଦୀର୍ଘ ନିଶ୍ୱାସ ମାରିଲା। ଏ ପ୍ରଭୁ, ଏବେ ମୁଁ ମରି ଯାଇଥାନ୍ତି। ମୋ ଅଣ୍ଟାଲୋ। ତାପରେ ସେ ହାଣ୍ଡିଟିକୁ ନେଇ ବାଡ଼ିପଟ ଖତ ଗଦାରେ ରଖିଦେଲା। ରାତି ମା ଓ ପୁଅ ଘର ଅଗଣାରେ ଜହ୍ନ ଆଲୁଅରେ ବସିଥାନ୍ତି। କାହା ସହ କାହାର କଥାବାର୍ତ୍ତା ନାହିଁ। ତା ପରଦିନ ଦେଖାଗଲା ଦୁହେଁ ନିଜ ନିଜ କାମରେ ବାହାରି ପଡ଼ିଲେ।